ବିଶ୍ରାରେ ଆଜି ସକାଳୁ ଗୋଟେ ଫାୟାରିଂ ଇନ୍ସିଡେଣ୍ଟ ହେଇଛି। ଜଣେ ବ୍ୟକ୍ତି ଅଛନ୍ତି, ଇଞ୍ଜୁର୍ଡ଼ ଅଛନ୍ତି, ଗନ୍ସଟ୍ ଇଞ୍ଜୁରୀ ହେଇଛି ତାଙ୍କୁ। ପ୍ରଥମେ ସେ ବିଶ୍ରା ହସ୍ପିଟାଲ ତାଙ୍କର ପରିବାର ଲୋକ ନେଇଥିଲେ, ବିଶ୍ରା ହସ୍ପିଟାଲରୁ ଆର୍ଜେଜ୍ ସେ ରେଫର୍ କରିଥିଲେ ଏବଂ ଆର୍ଜେଜ୍ ସବସିକ୍ୱେଣ୍ଟଲି ଆମର ଜେପି ହସ୍ପିଟାଲକୁ ରେଫର୍ କରିଛନ୍ତି। ବର୍ତ୍ତମାନ ପେସେଣ୍ଟ ଜେପି ହସ୍ପିଟାଲରେ ଆଡ଼ମିଟେଡ଼ ଅଛନ୍ତି, ଟ୍ରିଟମେଣ୍ଟ ତାଙ୍କର ଚାଲୁଛି। ଆଉ ବାକି ଏଇ ଘଟଣା କ'ଣ ହେଇଛି କ'ଣ ନାହିଁ ତା ଉପରେ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ଅଟକ ନାହିଁ। ତା ଭିତରେ ଘଟଣାର କ'ଣ ହେଇଛି, ତା'ର ବ୍ୟାକ୍ଗ୍ରାଉଣ୍ଡ କ'ଣ ହେଇଛି, କାହିଁକି ହେଇଛି, ତାଙ୍କର ପର୍ସନାଲ ରାଇଭାଲରି ପାଇଁ ହେଇଛି କି କୌଣସି ଏନିମିଟି ପାଇଁ ହେଇଛି, କେଉଁ ଆଙ୍ଗେଲରୁ ଘଟଣା ହେଇଛି, ସେ ବିଷୟରେ ଯେହେତୁ ପେସେଣ୍ଟ ଏବେ ଗୁରୁତର ଅଛନ୍ତି ତେଣୁ ସେ ତାଙ୍କୁ ବେଶୀ କିଛି ପଚରା ଉଚରା କରାଯିବା ସମ୍ଭବ ହେଉନାହିଁ। ବାକି ତାଙ୍କ ଅଲଗା ପରିବାର ଲୋକ ଯେଉଁ ଅଛନ୍ତି ତାଙ୍କ ସୂତ୍ରରୁ ଯାହା ଖବର ମିଳିଛି ତାକୁ ଭିତ୍ତି କରିକି ବର୍ତ୍ତମାନ ଆମର ତଦନ୍ତ ଆରମ୍ଭ କରିଛୁ। ଆଉ ଆମେ ଯିଏ ବି ଦୋଷୀ ଥିବେ ୟା ଉପରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାହିଁ, ବର୍ତ୍ତମାନ ଯାହା ବର୍ତ୍ତମାନ ସୁଦ୍ଧା ଆମର ପାଖରେ ଇନଫର୍ମେସନ୍ ଅଛି, ତା ଗୋଟେ ଇଞ୍ଜୁରୀ ତାଙ୍କୁ ହେଇଛି, ତାଙ୍କର ରାଇଟ୍ ସାଇଡ଼୍ର ଚେଷ୍ଟରେ ବିଲୋ ଚେଷ୍ଟର ତଳେ ବାଜିଛି। ସେଇ ଯେଉଁ ଯାହା କହୁଛନ୍ତି ଆପଣ, ସେ କ'ଣ ତାଙ୍କର ଆଗରୁ କାହା ସହିତ ରିସେଣ୍ଟଲି କିଛି ଝଗଡ଼ା ହେଇଥିଲା ବା ଗଣ୍ଡଗୋଳ ହେଇଥିଲା, ସେ ବିଷୟରେ କାହା ସହିତ ହେଇଥିଲା କ'ଣ ହେଇଛି, ସେ ବିଷୟରେ ଆମେ ପଚରା ଉଚରା କରୁଛୁ ଏବଂ ତଦନ୍ତ ତା ଉପରେ ବେସ୍ କରିକି ଚାଲୁଛି। ପରବର୍ତ୍ତୀ ସମୟରେ ଆଉ ଯାହା ଡେଭଲପମେଣ୍ଟ ହେବ ଆମେ ଜଣାଇଦେବୁ। ସାର୍, ଯେହେତୁ ବିଶ୍ରା ଥାନା ଝାଡ଼ଖଣ୍ଡକୁ ଲାଗିକି ଅଛି, ଦୁର୍ବୃତ୍ତମାନେ ଝାଡ଼ଖଣ୍ଡ ଫେରାର ହେଇଗଲେ ପୁଲିସ ପାଇଁ ଟିକେ କଷ୍ଟକର ହେଇପାରେ, ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଯିଏ ବି ଅପରାଧୀ ଅଛନ୍ତି ଫେରାର ପାଇଁ ତ ଉଦ୍ୟମ କରିପାରନ୍ତି, ସେଇଟା ମନା କରିହେବନି। କିନ୍ତୁ ତା ଭିତରେ ଆମେ ଯେହେତୁ ଏ ଘଟଣା ଘଟିଛି ଏଥିରେ ଯିଏ ସମ୍ପୃକ୍ତ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଗିରଫ କରିବା ପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରୁଛୁ। ସାର୍, କିଛି ଟିମ୍ ଗଠନ କରାଯିବ ସ୍ପେଶାଲ ଟିମ୍ ଧରିବା ପାଇଁ? ହଁ, ନିଶ୍ଚିତ ଭାବରେ ଏଥିରେ ଗୋଟିଏ ଟିମ୍ ଏ କାମ ହ୍ୟାଣ୍ଡେଲ୍ କରିବା ସମ୍ଭବ ନୁହେଁ। ନିଶ୍ଚିତ ଭାବରେ ଏକାଧିକ ଟିମ୍ ଗଠନ ହେଇକି ତାରି ଉପରେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ। ସାର୍, ଏଠି ରୁମ୍ ନମ୍ବର ୱାନ୍ରେ ମୁଁ ଡ୍ୟୁଟି କରୁଛି, ତ ପ୍ରାୟ ପାଖରୁ ମୁଁ ତୁମକୁ ଟାଇମ୍ଟା ଦେଖିଦିଏ। 9:40 ସେ ଜଣେ ଇରଫାନ ରାଜା ଖାନ୍ ବୋଲି ଜଣେ ଯୁବକକୁ, ତା ବୟସ 25 ସେ ଲେଖିଥିଲେ, ତା ବାପାଙ୍କ ନାଁ ହେଉଛି MD ସକିର, ଆଉ ସେ ବିଶ୍ରା ଚେକ୍ ଗେଟ୍ ଅଞ୍ଚଳର ଲୋକ, ତାଙ୍କୁ DMF ଆମ୍ବୁଲାନ୍ସରେ ବିଶ୍ରା DMF ଆମ୍ବୁଲାନ୍ସରେ ନେଇକି ଆସିଲେ ଏଠିକି ଆମ ପାଖକୁ। ଆଉ ତା ବ୍ୟାଣ୍ଡେଜ୍ ବନ୍ଧା ହେଇଥିଲା ତା ଡାହାଣ ପଟ ଛାତିରେ ଏବଂ ସେ ଯେ ଗୁଳି ମାରିଛି ବୋଲି ସେମାନେ କହିଲେ। ମୁଁ ଦେଖିଲି ତା'ର BP ପଲ୍ସ ସବୁ ଷ୍ଟେବୁଲ୍ ଅଛି, ନର୍ମାଲ୍ ଅଛି, BP ଅଛି, ଷ୍ଟେବୁଲ୍ ଅଛି, ପଲ୍ସ ଷ୍ଟେବୁଲ୍ ଅଛି, ଅକ୍ସିଜେନ୍ ଟିକେ କମ୍ ରହୁଥିଲା, ତାକୁ ଆମେ ଅକ୍ସିଜେନ୍ ଏକା ବି ଦେଇକି ରଖିଲୁ। ତାପରେ ସାଙ୍ଗେ ସାଙ୍ଗେ ମୁଁ ଡାକିଲି, ତାଙ୍କୁ ଲେଖିକି ଦେଲି, ଡାକିକି ଦିଦିଙ୍କୁ ଆମର ସର୍ଜରୀ ସ୍ପେଶାଲିଷ୍ଟ ଡକ୍ଟର ଦୁର୍ଗା ମାଝିଙ୍କୁ ଡାକିଲି। ମୁଁ କହିଲି ଇମିଡ଼ିଏଟ୍ଲି ସାର୍ ଚାଲି ଆସନ୍ତୁ ଆପଣଙ୍କ ପ୍ଲିଜ୍, ସେ ଚାଲି ଆସିଲେ ସାଙ୍ଗେ ସାଙ୍ଗେ। ତାପରେ ତାକୁ ଇଞ୍ଜେକ୍ସନ୍ ଏକା ଦିଆହେଲା, ଦରଜ କମିବା ପାଇଁ ସାଲାଇନ୍ ଦିଆହେଲା, ତାକୁ ବ୍ଲଡ୍ ତା'ର ଏକ୍ସରେ ଇମିଡ଼ିଏଟ୍ଲି କରାହେଲା ଏବଂ ଏକ୍ସରେ ତା ଛାତି ଭିତରେ ଗୋଟେ ଗୁଳିଟା ଅଛି ବୋଲି ଦେଖାହେଲା। ଛାତିରେ କେଉଁ ପାର୍ଟରେ ସାର୍, କେଉଁ ଜାଗାଟା ବୋଲି କହିପାରିବେ? ଛାତିରେ ଡାହାଣ ପଟରେ, ଆଜ୍ଞା, ଡାହାଣ ପଟରେ ଠିକ୍ ବାଟିବରା ସାଇଡ଼୍ରେ ଗୋଟେ ଗୁଳିଟେ ସେଡ଼ର ଦେଖାହେଲା। ତାପରେ ତାକୁ ସବୁ ପ୍ରକାର ଟ୍ରିଟମେଣ୍ଟ ଦେବା ପାଇଁ ସାଙ୍ଗେ ସାଙ୍ଗେ ଅବଜର୍ଭେସନ୍ ରୁମ୍ ରଖାହେଲା, କ୍ଲୋଜ୍ ଅବଜର୍ଭେସନ୍ରେ ଅବଜର୍ଭେସନ୍ ରୁମ୍ରେ ତାକୁ ଦିଆହେଲା। ତାପରେ ତାକୁ ଇମିଡ଼ିଏଟ୍ଲି ଆମ ହେଲ୍ପ ଡେସ୍କ ଡକାହେଲା, ଆମ ଜନ୍ମଞ୍ଜୟ ହେଲ୍ପ ଡେସ୍କ ଆସିଲେ, ଆସିଲା ପରେ ତାକୁ ରେଫର୍ କରିବା ପାଇଁ ବ୍ୟବସ୍ଥା ହେଲା। ତା ଦେଖିଲେ ଆମର କାର୍ଡ଼ ଅଛି, BSKY କାର୍ଡ଼ ଅଛି, ତେଣୁ ଆମକୁ ସୁବିଧା ହେଇଗଲା, ଆମେ ତାକୁ JP ହସ୍ପିଟାଲକୁ ପଠାଇଦେବା ପାଇଁ, ନହେଲେ ଆମେ ତା କାର୍ଡ଼ ନଥିଲେ ଆମେ ବାଧ୍ୟରେ ବୁର୍ଲା ପଠାଇଥାନ୍ତୁ, ତ ଆମେ JP ହସ୍ପିଟାଲକୁ ପଠାଇବା ପାଇଁ ବ୍ୟବସ୍ଥାଟା କଲୁ ଏବଂ ସେଥିପାଇଁ ଗାଡ଼ି ମଧ୍ୟ ତାଙ୍କ ପାଇଁ ଜନ୍ମଞ୍ଜୟ ଯେ ଆମେ ହେଲ୍ପ ଡେସ୍କ ଅଛି, ସେ ଗାଡ଼ି ମଧ୍ୟ ବ୍ୟବସ୍ଥା ସବୁ। ଅବସ୍ଥା କେମିତି ଅଛି? ଷ୍ଟେବୁଲ୍ ଅଛି ସାର୍, ଷ୍ଟେବୁଲ୍ ଅଛି ବର୍ତ୍ତମାନ ତା ଅବସ୍ଥା, କାହିଁକି କହିଲେ ପୁରା BP ନର୍ମାଲ୍ ଅଛି, ମୁଁ ସବୁ ଲେଖିକି ରଖିଥିଲି, BP ନର୍ମାଲ୍ ଅଛି, ପଲ୍ସ ଠିକ୍ ଅଛି, ଅକ୍ସିଜେନ୍ ଟିକେ କମ୍ ରହୁଥିଲା, ଅକ୍ସିଜେନ୍ ଦେଇକି ଆମେ ରଖୁଥିଲୁ ତ।